धन्यवाद सांगतानी जो सचिव श्री प्रणव दास महोदय जय जगन्नाथ आपण मान समस्त को आज ये सभा समस्त को स्वागत सभा उपस्थित विजु जनता दल समस्त वरिष्ठ नेतृमंडली मंत्रिपरिषद सदस्यवृंद विधायक विधायक वृंद सारा ओडिशा प्रत्येक जिलार आसुवा प्रत्येक ब्लक्र समस्त निर्वाचन प्रतिनिधिमंडली विजु जनता दल छात्र संगठन समस्त सभ्य सभ्यावृंद युव साथी मैंने समस्त को आज ये सभा को स्वागत करुच्ची एवं संगठन सचिव दायित्व देखते सभापति अनुमति क्रमे कि विजु जनता दल आज एक आंदोलन परिणत एवं आम यात्रा कौन आम आभिमुख्य कौन एवं भविष्य कौन ये विषय आपण मान पाखे दीपद कथा रखापी एवं 15 मिनट समय देखते बंधुगण आपण मैंने समस्त जानते प्रभात पुरुष विप्लव देहांत पर गोटे निराश बाणी सृष्टि होता सारा ओडिशार गोटे राजनीतिक शून्य स्थान ओडिशा राजनीति में आरंभ होता कौन हम कमी हम जो आंचलिक दल कथा आलोचना है अनेक से समय जनता दल नेतृवर्ग या आड़े दे जाते कि ये एक्सप नुहे ओडिशा अतीत भूपन हो भूपन फेल ये आंचलिक दल ओडिशार तिष्टिव यार परिकल्पना कहीं पर तथा दल भूत मुस्लिम नेतृत्व जहाँ भितर आज मध्य समारोह किसी वरिष्ठ नेतृत्व उपस्थित अच्छा से निपत्ति कले आंचलिक दल पर केन्द्र और केन्द्र शासन विषय विभिन्न दल विभिन्न नेता ओडिशा थी विशेष ओडिशा को सुफल दे पारे ना आज समय आसी ओडिशा जागरूक अच्छी आम भविष्य आम या आम भविष्य आम लिखा आम आज से स्वाभिमानी ओडिया दल या जे ओडिशार भविष्य रचना करपन्न आम प्रिय नेता श्रीत नवीन बाबूर ओडिशा राजनीति आविर्भाव विजु जनता दल या मुख्य नायक है आम सभापति आम दल नेता श्रीत नवीन पट्टनायक 2000 मसीहा आसला निर्वाचन है ओडिशा जनसाधारण अनेक अनुकंपा देखे क्षमता को मध्य आस तथा राजनीतिक महल में खास कर शिक्षित महल ओडिशा प्रश्नवाची गला ना प्रश्नवाची रहा नुआ लोक आशावाड़ी राजनीति को आसी पारित क्रमगत भाव में 4 वर्ष भितर से जो नवजात राजनीतिज्ञ ताकर विचक्षण राजनीति बुद्धि देखे सहनशीलता को देखे साधारण व्यक्तित्व को देखे ओडिशा साधारण लोकों मन बोही किंतु नेता का मन बोही पार नी उदिष्ट राजनीतिक गोटे चलना 2004 सुधा प्रमाण कला कार ये छोटिया लोक नुहे ये खेली शिखी खेल प्रथम नेतृत्व परिभाषा से देखे एवं स्पष्ट करें कि आम 2000 मसीह जो क्षमता को आम आसे 1999 मसीह महावात्या जो करा चित्र ओडिशा राज्य सरकार संपूर्ण भाव विफल पांठि ना खर्च करने ओवरड्राफ्ट चलती सरकार अनहार मृत्युर करा दृष्टि करा छाया ओडिशा कृषि क्षेत्र में उत्पादन कम शिल्पायन ना कहे चले वैषिक विद्या शून कह अत्युक्ति हम ना ये परेश अंधारमय वातावरण में 2000 मसीह विजु जनता दल आविर्भाव एवं तर नेतृत्व नहीं मान्य नवीन पट्टनायक निज भर सन्देहर वातावरण 2004 सुधा आस्ते आस्ते प्रभु जगन्नाथ आशीर्वाद से कला बाधन हटा आरंभ आम सांगे सहयोगी हिसाब से भारतीय जनता पार्टी
ପୁନର୍ବାର 2004 ରେ କେନ୍ଦ୍ର ରେ ଯଦି ଉପା ସରକାର ଆସିଲା କିନ୍ତୁ ଏଠି ଓଡ଼ିଶାର ଜନସାଧାରଣ ପୁନର୍ବାର ଆମ ମେଣ୍ଟ ସରକାରକୁ ଆଉ ଥରେ ଭୋଟ ଦେଇ ପଠାଇଲେ ଏବଂ ଗତ ଥର ଯାହା ଦେଇଥିଲେ ତାଠୁ ଅଧିକା ଦେଇକି ପଠାଇଲେ ଉତ୍ସାହ ଜାଗ୍ରତ ହେଲା ପ୍ରମାଣିତ ହେଲା ଯେ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଅଛି ଏବଂ ରହିବ ତାପରେ ଶୋ ଛୁଟିବା ଆରମ୍ଭ ହେଲା ଯେଉଁ ବନ୍ଧୁମାନେ ରହିଗଲେ ପଛରେ ସେ ଚାରି ସୁଦ୍ଧା ପୁନର୍ବାର ଆମ ସାଙ୍ଗରେ ସାମିଲ ହେବାକୁ ଆରମ୍ଭ କଲେ ଅନେକ ଦଳ ନେତାମାନେ ଯେଉଁମାନେ ବାହାରେ ରହିଯାଇଥିଲେ ସେ ପୁନର୍ବାର ଆସିବା ଆରମ୍ଭ କଲେ ଏଇଠି ପ୍ରଶ୍ନବାଚୀ ଯୁବବନ୍ଧୁମାନେ କାହିଁକି ତା କାରଣ ହେଉଛି ସିମ୍ପଲ ଇଂଲିଶରେ କୁହାଯାଏ ନଥିଙ୍ଗ ବେସ୍ ଲାଇକ୍ ସକ୍ସେସ୍ ଯଦି ଆପଣ ସଫଳ ରାଜନୀତିଜ୍ଞ ଆଜ୍ଞା ଆପଣଙ୍କ ଦୁଆରେ ନିଶ୍ଚିତ ଭାବରେ ଲୋକ ପହଞ୍ଚିବେ ଆଜି ଜାଗାରେ ଆଜି ଦିନରେ ଓଡ଼ିଶା ଏକ ସଫଳ ରାଜ୍ୟ ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଁ ବାହାରେ କରୁଛି ସେ ସଫଳତାର ପରିଚୟ ପାଉଛି ଆଜି ସାରା ଦେଶର ନେତା ଆଜି ଓଡ଼ିଶା ମୁହାଁ ହୋଇଛନ୍ତି ତେଣୁକରି ବନ୍ଧୁଗଣ ଯେଉଁମାନେ ଅଛନ୍ତି ମନେ ରଖନ୍ତୁ ସଫଳତା ହେଉଛି ମୂଳମନ୍ଦି ଏବଂ ସଫଳତା ଆଣିବାକୁ ହେଲେ ଯେଉଁମାନେ ଆମକୁ ଆସନରେ ବସେଇବେ ତାଙ୍କ ହାତ ଧାରିକି ଛାଡ଼ିବାର ନାହିଁ ତାଙ୍କ ଦୁଃଖ ସଂସାରରେ ଛିଡ଼ା ହେବାର ଅଛି ଯେଉଁଟା ଆମ ମାନ୍ୟବର ସଭାପତି କହୁଛନ୍ତି ବା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ବନ୍ଧୁଗଣ 2005 ରୁ 2009 ଭିତରେ ଅନେକ ଯୋଗାନ୍ତକାରୀ ପଦକ୍ଷେପ ରାଜ୍ୟ ସରକାର ତରଫରୁ ନିଆ ହେବା ଆରମ୍ଭ ହେଲା ୱେଲଫେୟାର ସ୍କିମ୍ ଆରମ୍ଭ ହେଲା ସାମୂହିକ ବିକାଶ ସୁଦୂର ମାଲକାନଗିରି ପାଖରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରୁ ଆରମ୍ଭ କରି ନୂଆପଡ଼ା ପର୍ଯ୍ୟନ୍ତ ସାରା ଓଡ଼ିଶାର ସମଗ୍ର ଏକତ୍ରିତ କରାହେବେ ବିଶିଷ୍ଟ ଯୋଜନା ସବୁ ଆରମ୍ଭ କରାଗଲା ସମାଲୋଚକମାନେ ସମାଲୋଚନା କଲେ କି ନବୀନ ପଟ୍ଟନାୟକ ସମସ୍ତଙ୍କୁ ପଇସା ଦେଇ ପୋତି ପକାଉ ପୋତି ପକାଉ ନାହିଁ ସମାଜରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ସମାଜରେ ଥିବା ବୈଷମ ସମାଜରେ ଥିବା ପରସ୍ପର ଉପରେ ସନ୍ଦେହ ପଶ୍ଚିମ ପୂର୍ବର ମତଭେଦ ଉତ୍ତର ଦକ୍ଷିଣର ମତଭେଦ ଆଞ୍ଚଳିକ ବୈଷମତା ଏ ସମସ୍ତ କଥା ବିଧାନସଭାରେ ପରିଚୟ ହୋଇକି ଆଲୋଚିତ ହୋଇଛି ଓଡ଼ିଶାକୁ ଆଗକୁ ନେବାର ହେଲେ ଓଡ଼ିଶାକୁ ଗୋଟିଏ କରିବାକୁ ପଡ଼ିବ ମହିଷୀ ସିଂହ ଫଟା ଜୁଜୁଲା ବଳ ଗୋଟା ଆପଣ ସମସ୍ତେ ଶୁଣିଥିବେ ଯଦି ରାଜ୍ୟ ପ୍ରଗତି କରିବ ତାହେଲେ ଉତ୍ତର ଦକ୍ଷିଣ ପଶ୍ଚିମ ପୂର୍ବ ଏକାଠି ଚାଲିବାକୁ ପଡ଼ିବ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ସ୍ୱୀକାର କରନ୍ତୁ ନ କରନ୍ତୁ ମୋ ନେତା ଆପଣଙ୍କ ନେତା ନବୀନ ପଟ୍ଟନାୟକ ଏ ଚ୍ୟାଲେଞ୍ଜକୁ ସ୍ୱୀକାର କରିଥିଲେ ରାଉରକେଲା ପାଖରୁ ମାଲକାନଗିରି ପର୍ଯ୍ୟନ୍ତ ଜୟପୁର ପର୍ଯ୍ୟନ୍ତ ବରହମପୁର ପାଖରୁ ବାଲେଶ୍ୱର ପର୍ଯ୍ୟନ୍ତ ଏମିତି କୌଣସି ଜିଲ୍ଲା ନାହିଁ ଯେଉଁଟାକୁ ପ୍ରଗତି ରେଡ଼ାକୁ ବାହାର କରାଗଲା ଯେତେବେଳେ ଆନୁଷ୍ଠାନିକ ଜିନିଷ କରାଗଲା ଆଞ୍ଚଳିକ ବୈଷମତାକୁ ମଧ୍ୟ ଚିନ୍ତାଧାରା କରି କରାଗଲା ଯେଉଁଟାକି ଆଜି ଓଡ଼ିଶାରେ ସେ ସୋ ନାହିଁ କିନ୍ତୁ ଆମେ ଯେତେବେଳେ କ୍ଷମତାକୁ ଆସିଥିଲୁ ସେତେବେଳେ ସୋ ଥିଲା ଆପଣ ଭଲ ଭାବରେ ଜାଣିଛନ୍ତି 2000 ମସିହାରୁ 2012 ମସିହା ପର୍ଯ୍ୟନ୍ତ ରାଜ୍ୟ ସରକାର ଗୋଟେ କ୍ଷୁଦ୍ରମୁକ୍ତ ଓଡ଼ିଶା ତିଆରି କରିବା ପାଇଁ ଅନେକ କୋଟି ନିବେଶ କଲେ ଚାଷରେ ବା ଚାଷୀଙ୍କ ଉପରେ ଯିଏ ଆମର ଅର୍ଥନୀତିର ମେରୁଦଣ୍ଡ 2000 ମସିହାରୁ ମଧ୍ୟ 2014 ମସିହା ପର୍ଯ୍ୟନ୍ତ ଯୋଗାଣ ବିଭାଗ ମଧ୍ୟ ସର୍ବୋଚ୍ଚ ପର ରହିଲା ରାଜନୀତିକ ଚକ୍ର ବି ଭିତରେ ରହିଲା କେତେ ଉତ୍ପାଦନ ବଢ଼ିଲା କେତେ ଆୟ କଲେ 2004-5 ଆମେ ମାତ୍ର 5 ଲକ୍ଷ 5.5 ଲକ୍ଷ ମେଟ୍ରିକ ଟନ୍ ପ୍ରୋକ୍ୟୁରମେଣ୍ଟ କରୁଥିଲୁ ଆଜି ତାହା ବଢ଼ିକି 52 ଲକ୍ଷ ମେଟ୍ରିକ ଟନ୍ ହୋଇଗଲା ଗୋଟେ କ୍ରୀଡ଼ାମୁକ୍ତ ଓଡ଼ିଶା ସ୍ଥାପନ ହେଲା ଯେଉଁଟାକି ଯେକୌଣସି ଗୋଟେ ସାମାଜିକ ଭିତ୍ତିଭୂମି ସୃଷ୍ଟି କରିବାକୁ ହେଲେ ପ୍ରଥମ ପାହାଚ ଏବଂ ସେଟା ଓଡ଼ିଶା ମାନ୍ୟବର ନବୀନ ପଟ୍ଟନାୟକଙ୍କ କରକମ୍ପରେ ତାଙ୍କ ଦୂରଦୃଷ୍ଟିତାରେ ଆଜି ଆମେ ସେଟା ଅତିକ୍ରମ କରିଛେ ଚାଷୀ ଭାଇଙ୍କର ଇନକମ୍କୁ ଦୁଇଗଣ କରିପାରିଛେ ଚାଷୀ ମୁହଁରେ ଆମେ ହସ ଫୁଟାଇ ପାରିଛେ ନିଶ୍ଚିନ୍ତ ଭାବରେ ଆସିଲେ ଆପଣମାନେ ସମସ୍ତେ ବୁଝାଏ କାହିଁକି ଉଳୁଚି ବସା ଭଳି ସଭା ପଛ ବେଞ୍ଚରେ ବସିଥିବାଠୁ ସଭା ଆଗ ବେଞ୍ଚ ପର୍ଯ୍ୟନ୍ତ ମୋ ପର୍ଯ୍ୟନ୍ତ ମଞ୍ଚରେ ଥିବାଠାରୁ ଏହାର ସମସ୍ତେ ଆମ ସମସ୍ତଙ୍କର ଉଦ୍ୟମ ଅଛି ଏବଂ ସେଇ ଲୋକର ଚିନ୍ତାଧାରା ପାଇଁ ତାହାର ଭିଜନ ପାଇଁ ଅଛି ଯାହାକୁ ଆମେ ଆଗକୁ ନେଇ ଯାଉଛେ ଏଇଟା କେବଳ ମୁଁ କହୁନାହିଁ କେନ୍ଦ୍ର ସରକାର ମଧ୍ୟ ଏହାକୁ ମାନିଛନ୍ତି ଭାରତବର୍ଷର ସମସ୍ତ ବିଶ୍ୱଯୋଗ ତାକୁ ମାନିଛନ୍ତି ଭାରତବର୍ଷର ସବୁ ଅର୍ଥନୀତି ମଧ୍ୟ ତାକୁ ମାନିଛନ୍ତି କି ହଁ ଓଡ଼ିଶା ହେଜ୍ କମ୍ଅପ୍ ତା ସାଙ୍ଗରେ ଆମେ ଅନେକ ପୁଞ୍ଜିନିବେଶ କରିଛୁ ପଇସା ଖର୍ଚ୍ଚ କରିଛୁ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ବୈଷୟିକ ଶିକ୍ଷା ନାମ ମାତ୍ର ଥିଲା ଆଜି ବିପୁଲଠାରୁ ଆରମ୍ଭ କରି ପାଖାପାଖି 200 କଲେଜ ଆମେ ଓଡ଼ିଶାରେ ଅଛୁ ଇଞ୍ଜିନିୟରିଂଠୁ ଆରମ୍ଭ କରି ବୈଷୟିକ ଶିକ୍ଷା କଲେଜ ଅଛି ଆଜି ମୁଁ ଯେତେବେଳେ ଓଡ଼ିଶା ବାହାରେ କହୁଛି ମୁଁ କହୁଛି ଆମେ ସ୍ପିକିଂ ପଠାଇବୁ ଓଡ଼ିଶାରେ ସେ ହେଉଛନ୍ତି ଓଡ଼ିଶାର ଭବିଷ୍ୟତ ଏବଂ ତାଲିମ ନହେଲେ ଆଜିର ବଜାରରେ ମୋ ଯୁବକ ଛିଡ଼ା ହୋଇପାରିବ ମୋ ଯୁବତୀ ଛିଡ଼ା ହୋଇପାରିବ ନାହିଁ ପୁଞ୍ଜିନିବେଶ ହେଇନି ଓଡ଼ିଶାରେ ହେଇଛି
ଯେ ଓଡ଼ିଆ ଯୁବକ ଯୁବତୀ ତାଠୁ ନିବୃତ ରହିଛନ୍ତି ଯେ ଆମ ପାଖରେ ସେଭଳିଆ ବୈଷୟିକ ତାଲିମ ନଥିଲା ଆଜି ସ୍କିଲ୍ ଇଣ୍ଡିଆ କୁହାଯାଉଛି ଆଜି ନୂଆ ମନ୍ତ୍ର ସାରା ଭାରତରେ ଦିଲ୍ଲୀଠୁ ଆରମ୍ଭ କରି ମୁମ୍ବାଇଠୁ ଆରମ୍ଭ କରି ବାଙ୍ଗାଲୋର ଚର୍ଚ୍ଚିତ ଆଜି ସ୍କିଲ୍ ଇନ୍ ଓଡ଼ିଶା ସ୍କିଲ୍ ଅଭିପ୍ରାୟ ହେଇଥିଲା ନିକଟରେ 3 ମାସ ତଳେ ସାରା ବିଶ୍ୱର ଆଇଟିଆଇ ତଳେ ଭାଗ ନେଇଥିଲେ ପ୍ରଥମ 100ଟା ଋତୁରୁ 11ଟି ଓଡ଼ିଶାର ଆଇଟିଆଇ ପ୍ରସ୍ତୁତ ତା କାରଣ କ'ଣ ଜାଣିଛନ୍ତି ପୁରସ୍କାର ବଡ଼ ମୋ ଭବିଷ୍ୟତଟା ବଡ଼ ଆମେ ସ୍କୁଲରେ ପାଠ ପଢ଼ିଲା ବେଳେ କାହା ସେ ଆୟ ଓଡ଼ିଶା ଓ ଜଗନ୍ନାଥ ପୁରୀ 4.5 କୋଟି ଓଡ଼ିଆଙ୍କର ବୃତ୍ତି ପରୀକ୍ଷା ଥିଲା ପ୍ରଭୁ ଜଗନ୍ନାଥ ଆଜି ଆପଣ ଭାରତ ବର୍ଷର ଯେକୌଣସି ଜାଗାକୁ ଯିବେ ଯଦି ଆପଣ କହିବେ କି ୟୁ ଆର୍ ଫ୍ରମ୍ ଓଡ଼ିଶା ଯଦି ଆପଣ ଓଡ଼ିଶାରେ ଆସିଛନ୍ତି ତା ମୁହଁରୁ ପ୍ରଥମ ଶବ୍ଦ ବାହାରିବ ନବୀନ ପଟ୍ଟନାୟକ ଆଉ ଏଇଟା ମୁଁ ନିଜେ ଦେଖିକି ଆସୁଛି ମେକ୍ ଇନ୍ ଓଡ଼ିଶାରେ ରୋଡ୍ ଶୋ ହେଉଛି ଚାରିଆଡ଼େ ମୁଁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ପ୍ରଭାବ ଦେଖୁଛି ଆଜି ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହେଇଛି ଏଇଟା ହେଉଛି ଆମ ସବୁଯାକ ବଡ଼ ପୁଞ୍ଜି ଶୁଣିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଅଭିଭାଷଣ ଗୋଟେ ଶବ୍ଦ ବ୍ୟବହାର କଲେ ଓଡ଼ିଆ ସ୍ୱାଭିମାନକୁ ବଞ୍ଚାଇ ରଖିବା ପାଇଁ ଭୂମିକା ଦଳ ଓଡ଼ିଶାର ସାମର୍ଥ୍ୟକୁ ବିକାଶ କରିବା ପାଇଁ ଜନତା ଦଳ ଓଡ଼ିଶାକୁ ପ୍ରଗତି ପଥରେ ନେବା ପାଇଁ ଜନତା ଦଳ ତେଣୁ ସଭା ଉପରେ ସେଇ ଜାତି ବୀର ଜାତି ଯିଏ ଆଗକୁ 2000 ବର୍ଷ ତଳେ ନୌବାଣିଜ୍ୟ କରୁଥିଲା ଆଜି ସାରା ଭାରତ ଦରବାରରେ ପୁନର୍ବାର ଇଏ ଆହ୍ୱାନ ଦେଇସାରିଛି ଯେ ଜାଗ୍ରତ ଓଡ଼ିଶା ଏବଂ ଜାଗ୍ରତ ଓଡ଼ିଆ ଆମେ ପୁନର୍ବାର ରାଷ୍ଟ୍ରୀୟ ସ୍ତରରେ ଆଜି ଆମେ ପୁନର୍ବାର ସ୍ଥିତି ଧରିସାରିଛୁ ଏଟା କେହି ମାନନ୍ତୁ ନ ମାନନ୍ତୁ ସାରା ଭାରତର ପୁଞ୍ଜିପତି ଜାଣିଛନ୍ତି ଦ ନେକ୍ସଟ ଇଣ୍ଡଷ୍ଟ୍ରିଆଲ ଡେଷ୍ଟିନେସନ ଓଡ଼ିଶା ଯେଉଁଭଳି ଭାବରେ ଲୋକ ଆସି ପହଞ୍ଚୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଯେଉଁଭଳି ଶିଳ୍ପାୟନ ଓଡ଼ିଶାକୁ ଆସିବାକୁ ଯାଉଛି ମୁଁ ଦୃଢ଼ତାର ସହ କହିପାରୁଛି ଯେତିକି ଯୁବ ଛାତ୍ର ଭାଇମାନେ ଅଛ ଯେତିକି ଲୋକ ପ୍ରତିନିଧିମାନେ ଆପଣ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ଆଜ୍ଞା ଅଣ୍ଟା ଭିଡ଼ନ୍ତୁ ନିଶ୍ଚିତ ଭାବରେ ଚାକିରି ସୃଷ୍ଟି ହେବାକୁ ଯାଉଛି ଅନେକ କର୍ମାଣ୍ଡ ହେବାକୁ ଯାଉଛି ସଦାବେଳେ ଏ କଟକ ପ୍ରଶ୍ନ ରାଜନୀତିରେ ପଚାରେ କେତେ ଚାକିରି ସୃଷ୍ଟି କଲ ଚାକିରି ଅର୍ଥାତ୍ ନିର୍ଦ୍ଦିଷ୍ଟ ଭାବରେ ଚାକିରି ମାନେ ଆତ୍ମନିର୍ଭରତା ମଧ୍ୟ ଏବଂ ଆତ୍ମନିର୍ଭରତା ଏବଂ ଚାକିରି କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳ୍ପାୟନ ନୀତି ଅବଲମ୍ବନ କରିଛନ୍ତି ଏବଂ ମୁଁ ତାଙ୍କ ସାଙ୍ଗରେ ବୁଲୁଛି ଯାହା ଉତ୍ସାହ ଉଦ୍ଦୀପନା ମୁଁ ସାରା ଭାରତରେ ଦେଖୁଛି ବିଶେଷ ସମୟ ମୁହଁ ଆଜ୍ଞା 3-4 ବର୍ଷ ଭିତରେ ଓଡ଼ିଶାର ମାନଚିତ୍ର ପରିବର୍ତ୍ତନ ହେବାର ରହୁଛି ଶିଳ୍ପ କ୍ଷେତ୍ରରେ ମୁଁ ଆପଣମାନଙ୍କୁ ଆହ୍ୱାନ କରିବି ଆପଣମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରିବି ସମସ୍ତେ ମାନେ ଆପଣମାନେ ପ୍ରତିନିଧି ଅଛନ୍ତି ଜିଲ୍ଲା ଅଞ୍ଚଳରୁ ତଳୁ ଆସିଛନ୍ତି ଯୁବ ପିଢ଼ିର ବିକାଶର ଆବଶ୍ୟକତା ଅଛି ଅନେକ ଥର ସଭା ସମିତିରେ ମୁଁ ଏକଥା କହିଛି 1937 ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା 2036 ଆମର 100 ବର୍ଷ ପୁରିବ ସେ ଯେଉଁ ଯୁବଶକ୍ତି ଯିଏ ଓଡ଼ିଶାକୁ କାଟି ବସି ଆଜି ନୂଆ ରାସ୍ତା ମଧୁବାର ଛିଡ଼ା ହେଲାଣି ଆସି ମୋତେ ସୁଯୋଗ ଦିଅ ମୁଁ ଆଗକୁ ବଢ଼ିବି ଆପଣଙ୍କ ମୋ କାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ ଯିଏ ଦାୟିତ୍ୱ ନେଇଛି ଆମେ ଆମ ସରକାରଙ୍କ କାମ ତାଙ୍କୁ ସେ ସୁଯୋଗ ଯୋଗାଇବା ଏବଂ ଲୋକ ଆମଠୁ ଆଶା କରୁଛି ଲୋକ ଆଶା କରୁଛି କି ମୋ ସରକାର ମୋ ନବୀନ ପଟ୍ଟନାୟକ ମୋ ବିଜୁ ଜନତା ଦଳ ମୋତେ ସାହାଯ୍ୟ କରିବ ଏବଂ ବନ୍ଧୁଗଣ ଆମକୁ ଇଏ ପରିଭାଷାକୁ ଆପଣାଇବାକୁ ପଡ଼ିବ ସାଧାରଣରେ ଆପଣାଇବାକୁ ପଡ଼ିବ ନମ୍ରତା ସହ ଆପଣାଇବାକୁ ପଡ଼ିବ କାହିଁକି ଇଏ ଆମ ପରିବାର ମୋ ମୁଖ୍ୟମନ୍ତ୍ରୀ କହିଛି ଓଡ଼ିଶା ମୋ ପରିବାର ପ୍ରତ୍ୟେକ ଜୀବନ ମୋ ପାଇଁ ମୂଲ୍ୟବାନ ତେଣୁ ଇଏ ଯେଉଁ ସ୍ଲୋଗାନ କେବଳ ସ୍ଲୋଗାନ ନୁହେଁ ଏଟା ହୃଦୟରେ କଥା ସେଇଥିପାଇଁ ଆଜି ବିଜୁ ଜନତା ଦଳ କେବଳ ରାଜନୀତିକ ଚିନ୍ତାଧାରଣ ଆନ୍ଦୋଳନ ପରିବର୍ତ୍ତନ ହେଇଛି ଯେତେବେଳେ ଗୋଟେ ରାଜ୍ୟର ଜନସାଧାରଣ କି ଶିଶୁ କି ମହିଳା କି ଛାତ୍ର କି ଯୁବକ କି ବୟସ୍କ କି ଶିକ୍ଷିତ କି ବେକାର କି ଅଶିକ୍ଷିତ କି ଚାଷୀ କି ବୁଢ଼ିଆ ଯେତେବେଳେ ଏମାନେ ନିଜ ସରକାରଠୁ ଆଶା ରଖିବା ଆରମ୍ଭ କରନ୍ତି ସେଟା ଆଉ ରାଜନୈତିକ ଦଳ ନୁହେଁ ଏକ ଆନ୍ଦୋଳନ ପରିଣତ ହୁଏ ଏବଂ ଆଜି ଆମେ ସେ ଆନ୍ଦୋଳନର କେନ୍ଦ୍ରବିନ୍ଦୁ କହିବାକୁ ଭୟ ଲାଗୁଛି ବନ୍ଧୁବାନ ସେ ଦାୟିତ୍ୱ ଆପଣ ଆମ କାନ୍ଧରେ ଆମେ ସକ୍ଷମ ନେଇପାରିବା ତ ଆରେ ଶୁଭୁ ନାହିଁ ଭାଇ ଆସି ନାହିଁ
Jawa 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 J